हेलो हेलो आज्ञा नमस्कार। हाँ नमस्कार। ମାନେ ଆପଣ ଖାଇଲେ ପାଣି ବୋତଲ ଟା ଛାଡି ପଳେଇଛନ୍ତି। कौन है जी? ଆପଣ ଖାଇଲେ ଭାତ ଡାଲି ଖାଇଲେ ଖାଇଲେ ଲାଷ୍ଟ କୁ ପାଣି ବୋତଲ ଟା ଛାଡି ଦେଇ ପଳେଇଛନ୍ତି। कोड़ी ଏଇଠି कोड़ी ଏଇଠି ପାଣି ବୋତଲ ଟା ପୁଣି ମୁଁ ନେଇକି ଯିବି। ମାନେ ଏଗୁଡା ସବୁ ଗୋଟେ ଚକ୍ରାନ୍ତ। पानी बोतल छाड़ दी पड़ी तो ମାନେ पानी बोतल पता पड़ी ଚକ୍ର ବିହୁ ରଚିଛ। ଖାଇଲ ସାଙ୍ଗରେ ପାଣି ବୋତଲ ଟା ଧରିକି ଯାଇଥାନ୍ତ ପାଣି ବୋତଲ ଛାଡି ଦେଇ ଯାଇଛ ଯେମିତି ମୁଁ ଯିବି ଦେବା ପାଇଁ। नहीं कैसा ଆଁ नहीं कैसा ଷ୍ଟିଲ ବୋତଲ ହେଇଥିଲେ ରଖିଦେଇଥାନ୍ତି ପ୍ଲାଷ୍ଟିକ ବୋତଲ ଟା କିଏ କାହିଁ ରଖିବି କହିଲ। अच्छा ଭଲ ନାଇଁ ଆପଣ ଛାଡି ଦେଇକି କଣ ପାଇଁ ଯାଇଛନ୍ତି। ଆଁ ରଖୁଛି ଆଁ ଶୁଣନ୍ତୁ ହ୍ୟାଲୋ। ଭାଇ କୋଉଠୁ କହୁଛ କହିଲ ଶୁଖିଲା କଥା କହିବାକୁ ଆଜି ଫାଇନାଲ ଏପିସୋଡ ଟା ଅଛି ବା। ଆଁ ଆଜି ଫାଇନାଲ ଏପିସୋଡ ଟା ଅଛି। ଆପଣ ଜାଣିବାକୁ ଭଉଣୀ ମୋ କହିବା କଥା କୋଉଠୁ କହୁଛ? ଭାଇ ଆପଣ ଜାଣିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି। କୋଉଠୁ କହୁଛ? ମୁଁ ପାହାଡ ଆପଣ ପର୍ବତ। କଣ କହୁଛ? ଭାଇ ହ୍ୟାଲୋ। ହଁ ମୁଁ କହିଲି ଆପଣଙ୍କର ଏଇ ଯୋଉ ରାଗ ଟା ଆସୁଛି ହୁଁ କୋଉଥିରେ ଆସୁଛି ଟ୍ରେନରେ ନା ବସ ରେ। ମୋ କହିବା କଥା କୋଉଠୁ କହୁଛ? ବୋଧେ ମୋ ବସ ରେ ଆସୁଛି ଆଉ। କୋଉଠୁ କହୁଛ? ହଁ ମୁଁ ସେଇ କଥା କହିବା ପାଇଁ କଲ୍ କରିଛି। ହଁ କୁହ ଆପଣ ତ ଖାଲି କଲ୍ କାଟି ଦଉଛନ୍ତି ମୁଁ ଆଉ କଣ ଆଉ କହୁନ କୋଉଠୁ କହିବି। କହୁଛ? ଶୁଣିଲେ ତ କହିବି ଆରେ କହୁନ କୋଉଠୁ ନାଇଁ କହୁଛ? ଆପଣ ଫ୍ରି ଅଛନ୍ତି ତ। ହଁ କୁହ ଆପଣ ଫ୍ରି ଅଛନ୍ତି ଯଦି କୁହନ୍ତୁ ତାହେଲେ ମୁଁ କହିବି ମୁଁ କିଏ। ହଁ ହଁ କୁହ କୋଉଠୁ କହୁଛ? ଫ୍ରି ଅଛନ୍ତି ତ। ଆରେ କୁହ ଆରେ ମୁଁ ବା କିଛି ପଚାରୁଛି ଫ୍ରି ଅଛନ୍ତି ତ। ହଁ ଫ୍ରି ଅଛି। ଫ୍ରି ଯଦି ଅଛନ୍ତି କଲ୍ ଟା ମୁଁ 3 ଥର କାଟି ସାରିଲେଣି। ଆଁ କହୁନ ମାନେ ଫ୍ରି ଅଛନ୍ତି ତ। ହଁ ନାଇଁ ଆପଣଙ୍କ ପାଖରେ ଯଦି ସମୟ ଅଛି ତାହେଲେ କୁହନ୍ତୁ ତାହେଲେ ମୁଁ ମୋ କଥା କହିବି। ହଁ କହୁନ କୁହ ଆକ୍ଚୁଆଲି ମୋ ଘର ହଉଛି ଜଗତସିଂହପୁର। ହୁଁ ମୋ ନାଁ ହଉଛି ସ୍ୱାତିନାଥ ଶର୍ମା। କେତେ ନମ୍ବର? ସ୍ୱାତିନାଥ ଶର୍ମା। ହୁଁ ଆଚ୍ଛା ହଁ ଆଉ ମୁଁ BSc କ୍ୱାଲିଫାଏଡ୍ ମ୍ୟାଥମେଟିକ୍ସ ଅନର୍ସରେ। କିନ୍ତୁ ପାଣି ବୋତଲ ଟା କୋଉଠି ଛାଡିଲି ତମେ କେମିତି ଜାଣିଲ? ପାଣି ବୋତଲ ଛାଡିନ ମୁଁ ମାନେ ମିଛଟାରେ କହିଦେବି କହିଲ ଆପଣ ଗୋଟେ ଭଦ୍ର ସେଇଆ ଲୋକ। କୋଉଠି ଛାଡିଲି କହୁନ? ନାଇଁ ଆପଣ ଗୋଟେ ଗାଁର ମୁଖିଆ ଲୋକ ସରପଞ୍ଚ ଲୋକ ମୁରବୀ ଲୋକ ଆପଣଙ୍କ ନାଁରେ ମୁଁ ଏତେ ବଡ ମିଛ କଥା କହିପାରିବି। ପାଣି ବୋତଲ ଛାଡିକି ଯାଇଛନ୍ତି ବୋଲି ମୁଁ କହିଲି। ଆରେ ହ୍ୟାଲୋ ଭାଇ ଆପଣ କାହିଁ କଲ୍ କାଟି ଦଉଛନ୍ତି ନିଅନ୍ତୁ ଆପଣଙ୍କ ଚିହ୍ନା ଲୋକ ସାଙ୍ଗରେ ଟିକେ କଥା ହେଇଯାଆନ୍ତୁ ମନ ଶାନ୍ତି ହେଇଯିବ। ହଁ ଦଉନ ଦିଅ। ହଁ ନିଅ। ଭାଇ ସେ କିଏ? ଭୟଙ୍କର ଷ୍ଟୁଡେଣ୍ଟ ବେ ସିଏ। ତାପରେ ମୁଁ ଆଇଛି ଚଣ୍ଡିଖୋଲ ମୁଁ ସତ ସତିକା ପାଣି ବୋତଲ ଟା ଛାଡିକି ପଳେଇ ଆଇଛି ହୋଟେଲରେ। ଜିନିଷଟା କେମିତି ଜାଣିଲା ମୁଁ କହିଲି ସିଏ କେମିତି ଜାଣିଲା ମୁଁ ପାଣି ବୋତଲ ଛାଡିଲି ବୋଲି। ହୁଁ ପାଣି ବୋତଲ ଛାଡିକି ଯାଇଛନ୍ତି ଯେ କିନ୍ତୁ ପାଣି ନାହିଁ ସେଥିରେ ପାଣି ପୁରେଇକି ପଠେଇ ଦଉଛି ହେଲା। ଶୁଣ ଶୁଣ ପ୍ଲାଷ୍ଟିକ ବୋତଲ ଛାଡି ଯାଇଛି ଷ୍ଟିଲ୍ ବୋତଲ ଗୋଟେ ସରି ପିତ୍ତଳ ବୋତଲ ଗୋଟେ ଦେଇକି ଛାଡିବ ହେଲା। ହଁ ଶଶୁର ଘର ସମ୍ପତ୍ତି ତ ଥୁଆ ହେଇଛି ନା। ମୁଁ ଯେତିକି ଶୁଣିଛି କିଏ କହିଲା? ଆଉ କଣ ସବୁ ଯାକ ଚୋର ଆଉ ଚୋରଣୀ ଅଛନ୍ତି ତମକୁ ଲୁଟି ନେବେ। ଲୁଟ ପଛେ ଚଳିବ କିଛି ହଁ ଅସୁବିଧା ନାହିଁ। କିନ୍ତୁ ଗୋଟେ ପିତ୍ତଳ ବୋତଲ ଦବ ପେଟଟା ପୁଣି ଥଣ୍ଡା ରହିବା ଦରକାର ନା। ଆଚ୍ଛା ଆଚ୍ଛା ଏତିକି ତ ମାନେ ବୁଝିବା କଥା କି କହୁଛି ଲାଷ୍ଟ ଏପିସୋଡ ଟା ଚାଲିଛି। ଆରେ ମୋ କଥା ଶୁଣ ସେ ପ୍ରଦୀପ କୁମାର ସାହୁ ଅଲଗା ଥିଲା ଯିଏ 2018 ମସିହାରେ କଲେଜ ଲାଇଫ ସାରି ଦେଇଛି। ଅବିକା ଯିଏ ହେଇଗଲାଣି ଗୋଟେ ବୋରିଂ ପର୍ସନ ହେଲା। ହଉ ଭଲ ଆଉ ଲାଗିଲା କି ନାଇଁ? ବହୁତ ଭଲ ଲାଗିଲା ଦିନେ ନା ଦିନେ ଦେଖାହବା ଆଉ। ସିଓର ସିଓର ଦେଖା ହବ। ହ୍ୟାଲୋ ଆଜ୍ଞା। ଥ୍ୟାଙ୍କ ୟୁ ସୋ ମଚ୍ ଫର ଏଣ୍ଟରଟେନିଂ ମି। ୟୁ ମୋଷ୍ଟ ୱେଲକମ୍। କାଲି ଆଉ ଆଜି ପାଇଁ। ଥ୍ୟାଙ୍କ ୟୁ ସୋ ମଚ୍। ହେଲା ସିଏ ଲକି ପର୍ସନ ହବ ଯିଏ ତମକୁ ପାଇବେ ଯିଏ କି ତମେ ଏଣ୍ଟରଟେନମେଣ୍ଟ କରିବ। ଆଜ୍ଞା ଭାବୁଛି ମୋ ସିନିୟର ଟିକେ ରାଗିଗଲେଣି ନା ହଉ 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 ରଖୁଛି ହଁ ମୋ ଉପରେ ରାଗିଗଲେ ବାଡେଇବେ। ହଁ ହଁ ଯାଆନ୍ତୁ ଯାଆନ୍ତୁ ହଁ।